जीवन घरी दुख को साथी करे जंत्रणा सह दिन कटुछि तांकर पाहुंडे पाद पकाइबा को शरीरटा तांकर बारण करुछि रोग राक्षसर दैनिक चाबुक माड़े किलबिल हेउछंती ए वृद्ध दंपति वृद्धांकर आखि को दिसुनी कि वृद्ध जणंक चाली पारु नहांती प्रतिदिन एमानंकु शारीरिक पीड़ा जेतिक कष्ट दिए ताठारु अधिक निजर आठ वर्षर पुओटीर अकाल मृत्यु तांकु प्रति मुहूर्त लहु लुहाण करे ये हेउछंती 75 वर्ष बयसर वृद्ध दंपति रामचंद्र ओ प्रतिमा बयसर अपराह्नरे साहा हेबाकु केही नाही जेउ रोग तांक पुओकु तांक ठारु छोडाई नेला आजि सेही रोगर आरे कलबल हेउछंती तांक झियो आठ वर्ष हेब लिभर क्यान्सर रे पीड़ित होई जीवन सह संग्राम करुछि झियो ना रोग को भल करिबा पई एमानंक पाखरे अछि टंका ना घर चलिबा पई एमानंक पाखरे अछि संबल केवल केई मुठा खड़िका पहरा गुंथी ताकु बिक्री कले रामचंद्रंक परिवार चले आजि 10 वर्ष हम काम दाम कुछ कर पलनी ए आखिरा दुसरो मु कुछ कर पलनी ए चालछि ए बेपार चारि मुठा को 120 130 मिठा दोचनी चारि मुठा ମୋର ବେଶୀ ନେଲା ତ ବାନ୍ଧି ପାରୁନି ଯେଦିନ ବସିନି କମେଇକିରି 5 ମୁଠା 6 ମୁଠା ଏମିତି ବାନ୍ଧେ ପୁଅ ଗୋଟେ ଥିଲା ସେ ମରିଗଲା 8 ବର୍ଷ ହେଇକି ମରି ସେଇଠୁ ତ ବନ୍ଧ ହେଇକି ବସିଛି କାଲି କାନ୍ଦି କାନ୍ଦିକା ଆଉ ଠିକ ନାହିଁ ସେଇ ହାଣ୍ଡି ଝିଅଟା ସେ ତ ହେଇ ପଡ଼ିଛି ତାର ମରିକି ବଞ୍ଚ ଆଉ କିସ କରିବ ବଡ଼ ହଇରାଣ ହେଇକି ଚଳୁଛେ ବାପା ଆଉ ସେଇ ପହଁରା ଫହଁରା ବିକିକିରି ଯାହା ଚଳୁଛେ ଆଉ କିସ କରିବା ଟିକେ ସାହାଯ୍ୟ କିଛି ମାଗୁଥିଲେ ଆଉ 3 ଲୋକ କେୟାର କ'ଣ ଚଳିବା ତା ପଛରେ ଏ ଝିଅଟାର ତ କ୍ୟାନ୍ସର ତା ପିଛେ ବହୁତ ଟଙ୍କା ଆମେ କେଉଁଠୁ ଆଣିମି ଏରକମ ବଡ଼ ହଇରାଣ ହେଉଛେ କିଛି ମାଗୁଥିନି ସାହାଯ୍ୟ ବାପ ଏଇ ଧରୁଥିବା ହାତରେ ଥିରି ଥିରି କରି ଖଡ଼ିକା ସିନା ଗୁନ୍ଥନ୍ତି ରାମଚନ୍ଦ୍ର ହେଲେ ତାଙ୍କ ଭାଗ୍ୟର ସୂତାକ୍ଷ ପରା ଦୈବ ହାତରେ ଥରଥର ହାତରେ ଦିନକୁ 3 ମୁଠା ଖଡ଼ିକା ତିଆରି କରି ସେଥିରୁ 60 ଟଙ୍କା ପାଆନ୍ତି ସରକାରଙ୍କ ତରଫରୁ 1000 ଟଙ୍କା ଭତ୍ତା ମଧ୍ୟ ପାଉଛନ୍ତି ହେଲେ ଘରେ ରୋଗିଣା ଝିଅକୁ ଭଲ କରିବା ପାଇଁ ଏଇ କେତେଟା ମାତ୍ର ଟଙ୍କା ବାକୁ ବତା ପରି କାରଣ ପେଟ ପାଇଁ ପରା ଏତକ ନିଅଣ୍ଟ ରୋଗ ଭଲ କରିବେ କିପରି ପୁଅକୁ ହରାଇ ଦୁଃଖ ଭୋଗୁଥିବା ରାମଚନ୍ଦ୍ରଙ୍କ ପରିବାର ଝିଅର ଚିକିତ୍ସା ପାଇଁ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି ଘର ସେଇ ପହଁରା ବିକିଟିକିରି ଯାହା 20-30 ପାଆନ୍ତି ସେ ଚଳନ୍ତି ଆଉ ସମସ୍ତେ 2 ଜଣ ଝିଅଟାକୁ ମାତ୍ର 1000 ଟଙ୍କା ମେଡ଼ିସିନ୍ ଖର୍ଚ୍ଚ ଦେଉଛନ୍ତି ଝିଅଟାକୁ କ୍ୟାନ୍ସର ଏଇ ଛୁଆଟାକୁ ଝିଅଟାକୁ 1000 ଟଙ୍କା ମେଡ଼ିସିନ୍ ଖର୍ଚ୍ଚ ଦେଉଛନ୍ତି ଦେଇକି ଯାହା ଛୁଆଟାକୁ ବଞ୍ଚାଇଛନ୍ତି ସେ ମାଆଟା ଯାହା କରିବ ବୁଢ଼ାବୁଢ଼ୀ 2 ଜଣ ମାଆଟା ଝିଅଟା ଏଇ ପଡ଼ିଛନ୍ତି ଆଉ କ'ଣ କରିବା କୁହନ୍ତୁ କିଛି ଗଭର୍ଣ୍ଣମେଣ୍ଟର ସହାୟତା ମିଳିଲେ ଯଦି ଉପକୃତ ହୁଅନ୍ତେ ଆଖିକୁ ଦେଖାଯାଉ ନାହିଁ କାନକୁ ଶୁଭୁ ନାହିଁ ଏହାରି ଭିତରେ ପହଁରା ବିକ୍ରି କରି ନିଜର ଓ ପରିବାରର ଗୁଜୁରାଣ ମେଣ୍ଟାଉଛନ୍ତି ରାମଚନ୍ଦ୍ର 8 ବର୍ଷ ବୟସର ନିଜ ପୁଅକୁ ହରାଇଥିବା ବେଳେ ଦୀର୍ଘ 9 ବର୍ଷ ଧରି କ୍ୟାନ୍ସର ପୀଡ଼ିତା ଝିଅର କରୁଛନ୍ତି ସେବା ଶୁଶ୍ରୂଷା ପରିଣତ ବୟସରେ ସରକାରୀ ସହାୟତା ତାଙ୍କ ପାଇଁ ପାଲଟିଛି 7 ସ୍ୱପ୍ନ ବାଲେଶ୍ୱରରୁ କ୍ୟାମେରା ପର୍ସନ୍ ଜ୍ଞାନରଞ୍ଜନଙ୍କ ସହ ଅଭିଜିତ ଦାସଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍ जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।